Hi students, welcome to Pupil Milestone. आमे पूर्व वीडियो रे द जैकल एंड द रूस्टर विषय को बुझीथिले। बर्तमान आमे एही विषय रे क्वेश्चन एंड आंसर को आलोचना करिबा। बाय द वे चैनल को नुआ आस्थिया स्टूडेंट्स और पेरेंट्स मानन को एतिक रिक्वेस्ट वीडियो को लास्ट पर्यंत देखंतु एवं लाइक एंड सब्सक्राइब करंतु। फल रे तुम माने लेटेस्ट कंटेंट सब पाई परिबो। Okay students, let us discuss about the question and answers of the jackal and the rooster. First, we are discuss about SGP1 or sense group of 1. देखिए प्रथमे compressions questions. First questions, who are there in the story? Who are there in the story? तार्थ कौन कहानी रे किए अछंती आंसर कौन हम देयर इज ए रूस्टर एंड ए जैकल इन दिस स्टोरी यही कहानी रे गोटे गंजा एवं गोटे बिलुआ अछंती नेक्स्ट क्वेश्चन व्हाट वाज द रूस्टर लाइक गंजाटी किपरि थिला आंसर कौन हम द रूस्टर वाज वेरी बिग एंड हैंडसम गंजाटी बहुत सुंदर एवं बहुत बड़ मध्य थिला नेक्स्ट क्वेश्चन व्हाट डिड इट डू अर्ली इन द मॉर्निंग से सकाळे कौन करुथिला ता आंसर हबो इट गॉट अप अर्ली इन द मॉर्निंग एंड सैट ऑन द हाई प्लेस एंड sang song से बड़ी सकाळु उठुथिला एवं गोटे उच्च स्थान रे बसी गीत गाउथिला नेक्स्ट क्वेश्चन 4 व्हाट डिड इट नो यह कौन जानिथिला बा से कौन जानिथिला आंसर हबो इट न्यू दैट हिज सॉन्ग वाज मच बेटर दैन द सॉन्ग्स ऑफ अदर रूस्टर्स इन हिज लोकालिटी से जानिथिला कि तार गीत से अंचल रे थिबा अन्य गजांग तुलना रे बहुत सुंदर थिला नेक्स्ट क्वेश्चन इज इट ट्रू दैट द रूस्टर्स सॉन्ग वाज बेटर दैन द सॉन्ग्स ऑफ द अदर रूस्टर्स यह कौन सत कि गंजार गीत अन्य गंजांक गीत अपेक्षा भल थिला आंसर आसीबो यस इट वाज ट्रू दैट द रूस्टर्स सॉन्ग वाज बेटर दैन द सॉन्ग्स ऑफ अदर रूस्टर्स हाँ यह सत्य कि गंजार स्वर से अंचल रे थिबा अन्य गंजांक तुलना रे बहुत भल थिला नेक्स्ट क्वेश्चन व्हाट डिड इट वांट इट्स सॉन्ग टू बी यार गीत कौन हेबाकु चाहुथिला आंसर हबो इट वांटेड इट्स सॉन्ग टू बी बेटर लाउडर एंड क्लियरर से चाहुथिला तार गीत भल उच्च एवं स्पष्ट हेबा पई नेक्स्ट क्वेश्चन 7 डिड इट नो हाउ टू डू दिस से किपरि करिवो कोन जानिथिला कि आंसर इट डिडंट नो दैट हाउ टू डू दिस से किपरि यह करा जिवो से जानि नथिला नेक्स्ट क्वेश्चन 8 द जैकल थॉट द रूस्टर वुड फ्लाई अवे इफ इट ट्राइड टू कैच इट व्हाई बिलुआ भाबिला जदि गंजा को धरिया को चेष्टा करे तेबे से उड़ी जिवो काहेकि आंसर आसीबो द रूस्टर sang keeping his eyes open and this is why it would fly away if it tried to catch it next question did the jackal have similar experiences before गंजार कोन समान अनुभूति आगरु थिला कि yes the jackal had similar experience before हाँ जैकल रा पूर्वरु एभली समान अनुभूति थिला नेक्स्ट क्वेश्चन 10 व्हाट डिड द जैकल सजेस्ट द रूस्टर टू मेक इट्स सॉन्ग बेटर बिलुआ गंजा को यार गीत को उन्नत करिया कोन परामर्श देला आंसर आसीबो द जैकल सजेस्टेड द रूस्टर टू सिंग बाय क्लोजिंग हिज आईज ओके कौन है ना द जैकल सजेस्टेड जैकल
ମା ବିଲୁଆ ସଜେସନ୍ ଦେଲା କାହାକୁ ନା ରୁଷ୍ଟରକୁ ଗଞ୍ଜାକୁ କ'ଣ ନା ତାର ଆଖି ବନ୍ଦ କରି ଗୀତ ଗାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ 11 ହ୍ୱାଇ ଡିଡ୍ ଦ ଜ୍ୟାକେଲ୍ କଲ୍ ଦି ରୁଷ୍ଟର ଗ୍ରେଟ୍ ହ୍ୟାଣ୍ଡସମ୍ ଆଣ୍ଡ ଡ୍ୟାସ୍। ଆନ୍ସର ଆସିବ ଦ ଜ୍ୟାକେଲ୍ କଲ୍ଡ ଦ ରୁଷ୍ଟର ଗ୍ରେଟ୍ ହ୍ୟାଣ୍ଡସମ୍ ଆଣ୍ଡ କିଙ୍ଗ ଲାଇକ୍ because it wanted to catch it। ये सरीगला SGP1। नेक्स्ट we are discuss about SGP2। इसको कंप्रेशन क्वेश्चंस आलोचना करिया गोटी गोटी। प्रथम क्वेश्चन डिड द रोस्टर सिंग क्लोजिंग इट्स आइज। गंजा आखि बंद करी गीत गाइला कि। आंसर आसीबो यस द रोस्टर सांग क्लोजिंग हिज आइजेस। हाँ गंजा तार आखि बंद करी गीत गाउथिला। नेक्स्ट क्वेश्चन 2 व्हाट डिड द जैकल डू। बिलुआ कौन कला। आंसर हला द जैकल टुक द advantage of the situation and caught the rooster by its neck and ran away। The owner, his wife, sons and his neighbors ran after the jackal। ବିଲୁଆ ପରିସ୍ଥିତିର ସୁଯୋଗ ନେଇ ଗଞ୍ଜାର ବେକକୁ ଧରି ଦୌଡ଼ି ପଳାଇଲା। ମାଲିକ ତାଙ୍କ ପତ୍ନୀ ପୁଅ ଏବଂ ପଡ଼ୋଶୀମାନେ ବିଲୁଆ ପଛରେ ଦୌଡ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହୁ ରିଆନ୍ ଆଫ୍ଟର ଦି ଜ୍ୟାକେଲ୍। ବିଲୁଆ ପଛରେ କିଏ ଦୌଡ଼ିଥିଲା। ଆନ୍ସର ଆସିବ ଦ ଓନର ହିଜ୍ ୱାଇଫ୍ ସନ୍ସ ଆଣ୍ଡ ହିଜ୍ ନେଇବର୍ସ ରିଆନ୍ ଆଫ୍ଟର ଦି ଜ୍ୟାକେଲ୍। ମାଲିକ ତାର ପତ୍ନୀ ପୁଅ ଏବଂ ପଡ଼ୋଶୀମାନେ ବିଲୁଆ ପଛରେ ଦୌଡ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 4 ହ୍ୱାଇ ଡିଡ୍ ଦେ ଚେସ୍ ଦ ଜ୍ୟାକେଲ୍। ସେମାନେ କାହିଁକି ବିଲୁଆକୁ ଗୋଡ଼ାଉଥିଲେ। ଆନ୍ସର ଆସିବ ଦେ ଚେସ୍ଡ ଦ ଜ୍ୟାକେଲ୍ ବିକଜ୍ ଇଟ୍ ହ୍ୟାଡ୍ ଟେକେନ୍ ଆୱେ ଦେୟାର ରୁଷ୍ଟର। ସେମାନେ ବିଲୁଆକୁ ଗୋଡ଼ାଉଥିଲେ କାରଣ ସେମାନେ ବିଲୁଆ ସେମାନଙ୍କର ଗଞ୍ଜାଟିକୁ ନେଇଯାଇଥିଲା, ସେଥିପାଇଁ ସେ ଗୋଡ଼ାଉଥିଲେ। କ୍ୱେଶ୍ଚିନ୍ ନମ୍ବର 5 ହ୍ୱାଇ କୁଡଣ୍ଟ ଦେ କ୍ୟାଚ୍ ଦ ଜ୍ୟାକେଲ୍। ସେମାନେ କାହିଁକି ବିଲୁଆକୁ ଧରି ପାରିଲେ ନାହିଁ। ଆନ୍ସର ଆସିବ ଦ ଜ୍ୟାକେଲ୍ ୱାଜ୍ ମଚ୍ ଆହେଡ୍ ଅଫ୍ ଦି ଓନର ଆଣ୍ଡ ହିଜ୍ ଫ୍ୟାମିଲି ଆଣ୍ଡ ହିଜ୍ ନେଇବର୍ସ ସୋ ଦେ କୁଡଣ୍ଟ କ୍ୟାଚ୍ ଦ ଜ୍ୟାକେଲ୍। ବିଲୁଆ ମାଲିକ ଏବଂ ତାର ପରିବାର ଏବଂ ପଡ଼ୋଶୀମାନଙ୍କ ଠାରୁ ବହୁତ ଆଗରେ ଥିଲା, ତେଣୁ ସେମାନେ ଶୃଗାଳକୁ ବା ବିଲୁଆକୁ ଧରିପାରିଲେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 6 ହ୍ୱାଇ ଡିଡ୍ ଦ ରୁଷ୍ଟର ସେ ଦ୍ୟାଟ୍ ଇଟ୍ ୱାଜ୍ ହାପି ଟୁ ବି ୱିଥ୍ ଦ ଜ୍ୟାକେଲ୍। ଗଞ୍ଜା କାହିଁକି କହିଲା ଯେ ବିଲୁଆ ସହିତ ରହି ଖୁସି ଲାଗିଲା ବୋଲି। ଆନ୍ସର ଆସିବ ଦ ରୁଷ୍ଟର ୱାଜ୍ ହାପି ବିକଜ୍ ଇଟ୍ ୱାକ୍ଡ ୱିଦାଉଟ୍ ୱାକିଂ and flew without actually flying। ଉତ୍ତର ଆସିବ ଗଞ୍ଜା ଖୁସି ଥିଲା କାରଣ ଏହା ବିନା ଚାଲିକି ମଧ୍ୟ ସେ ଚାଲିଲା ଏବଂ ପ୍ରକୃତରେ ସେ ନ ଉଡ଼ି ମଧ୍ୟ ଉଡ଼ିପାରିଲା, ସେଥିପାଇଁ ସେ ବହୁତ ଖୁସି ଥିଲା। ନେକ୍ସଟ କ୍ୱେଶ୍ଚିନ୍ 7 ୱାଜ୍ ଇଟ୍ ରିଏଲି ହାପି ଅର୍ ଟେଲିଂ ଏ ଲାଏ। ସେ ପ୍ରକୃତରେ ଖୁସି ଥିଲା କି ମିଛ କହିଥିଲା। ଆନ୍ସର ଆସିବ ଇଟ୍ ୱାଜ୍ ଟେଲିଂ ଏ ଲାଏ। ସେ ମିଥ୍ୟା ହିଁ କହୁଥିଲା। ନେକ୍ସଟ କ୍ୱେଶ୍ଚିନ୍ 8 ହ୍ୱାଟ ଡିଡ୍ ଇଟ୍ ସେ ଏବାଉଟ୍ ହିଜ୍ ଓନର। ସେ ମାଲିକ ବିଷୟରେ କ'ଣ କହିଥିଲା। କ୍ୱେଶ୍ଚିନ୍ ନମ୍ବର 8 ଆନ୍ସର ଆସିବ ଇଟ୍ ସେଡ୍ ଦ୍ୟାଟ୍ ଇଟ୍ସ ଓନର ୱାଜ୍ ଏ ମିସର। ସେ କହିଛି ଯେ ଏହାର ମାଲିକ ଜଣେ ଦୁଃଖୀ। ଆନ୍ସର ହ୍ୱାଟ ଡିଡ୍ ଦ ରୁଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ 9 ହ୍ୱାଟ ଡିଡ୍ ଦ ରୁଷ୍ଟର ଆକ୍ସ ଦ ଜ୍ୟାକେଲ୍ ଟୁ ଡୁ। ଗଞ୍ଜା ବିଲୁଆକୁ କ'ଣ କରିବାକୁ କହିଲା। ଗଞ୍ଜା ବିଲୁଆକୁ କ'ଣ କରିବାକୁ କହିଲା। ଆନ୍ସର ଦ ରୁଷ୍ଟର ୱାଣ୍ଟେଡ୍ ଦ ଜ୍ୟାକେଲ୍ ଟୁ ଟେଲ୍ ଦ୍ୟାଟ୍ ଇଟ୍ସ ଓନର ଦ୍ୟାଟ୍ ହି ୱାଜ୍ ଏ ମିସର। ଗଞ୍ଜା ଚାହୁଁଥିଲା ଯେ ବିଲୁଆ ଜାଣୁ ଯେ ଏହାର ମାଲିକ ଯେ ଜଣେ ଦୁଃଖୀ।
ये गला SGP2. Next we are discussing about SGP3. Comparison questions. First question. Was the jackal happy with what the rooster said? First question. कौन ना was the jackal happy? गंजा जहाँ कहला से बिलुआ कौन खुशी थिला कि? Yes, the jackal was happy with the rooster's word. हाँ, गंजार शब्द रे बिलुआ खुशी थिला. Then next question 2. What did the rooster do when the jackal opened its mouth? ଯେତେବେଳେ ବିଲୁଆ ପାଟି ଖୋଲିଲା ସେତେବେଳେ କୁକୁଡ଼ା କ'ଣ କଲା? When the jackal opened its mouth, it flew up to a tree and sat on it. ଯେତେବେଳେ ଶୃଗାଳ ପାଟି ଖୋଲିଲା ବା ବିଲୁଆ ପାଟି ଖୋଲିଲା ସେତେବେଳେ ସେ ଏକ ଗଛ ଉପରକୁ ଉଡ଼ି ତା ଉପରେ ବସିଲା. Next question 3. What did the rooster do sitting on the branch of a tree? କୁକୁଡ଼ା ବା ଗଞ୍ଜା ସରି ଏଠି କୁକୁଡ଼ା ନୁହଁ ଗଞ୍ଜା ଗଛର ଡାଳରେ ବସି କ'ଣ କଲା? ଆନ୍ସର ଆସିବ the rooster sang while sitting on the branch of a tree. ଗଞ୍ଜାଟି ଗୋଟିଏ ଗଛ ଡାଳକୁ ଉଡ଼ିଯାଇ ସେଠାରେ ଗୀତ ଗାଇଲା. Question number 4. Did it realize the mistake it made? ବିଲୁଆ କରିଥିବା ଭୁଲକୁ ଅନୁଭବ କରିଛି କି? Yes, it did realize the mistake it made. ହଁ, ସେ କରିଥିବା ଭୁଲକୁ ଅନୁତାପ କରିଛି. Question number 5. What did the jackal do? ବିଲୁଆ କ'ଣ କଲା? The jackal wept. ବିଲୁଆ କାନ୍ଦିଲା. Next question 6. The jackal said something while weeping. What did it say? What did it say? ସେ ବିଲୁଆ କାନ୍ଦି କାନ୍ଦି କିଛି କହୁଥିଲା. ସେ କ'ଣ କହୁଥିଲା? Answer. While weeping, the jackal said that it was a great fool to believe what the rooster said and opened its mouth. It regretted its action. ବିଲୁଆ କାନ୍ଦି କାନ୍ଦି କହୁଥିଲା କି ଗଞ୍ଜା ଯାହା କହିଲା ତାକୁ ବିଶ୍ୱାସ କରି ଏବଂ ପାଟି ଖୋଲିବା ଏକ ବଡ଼ ମୂର୍ଖାମି ଥିଲା ବୋଲି କହିଲା. ଏହି କାର୍ଯ୍ୟ ପାଇଁ ସେ ବହୁତ ଦୁଃଖିତ ମଧ୍ୟ ଥିଲା. Next question 7. What was the mistake of the rooster? ଗଞ୍ଜାର ଭୁଲ କ'ଣ ଥିଲା? ଆନ୍ସର ଆସିବ the mistake of the rooster was that it believed the lies of the jackal and sang by keeping its eyes closed. କ'ଣ ନା ଗଞ୍ଜାର ଭୁଲ ଥିଲା ଯେ ଏହା ବିଲୁଆର ମିଥ୍ୟାକୁ ବିଶ୍ୱାସ କରି ଆଖି ବନ୍ଦ କରି ଗୀତ ଗାଇଥିଲା. Next question 8. What was the mistake of the jackal? ବିଲୁଆର କ'ଣ ଭୁଲ ଥିଲା? The mistake of the jackal was that it believed what the rooster told him and by opening its mouth. ଗଞ୍ଜା ଯାହା କହିଲା ତାକୁ ବିଶ୍ୱାସ କରି ଏବଂ ପାଟି ଖୋଲିବା ବିଲୁଆର ବଡ଼ ଭୁଲ ଥିଲା. Next question 9. Both realized their mistakes. Who sang, who wept and why? ଦୁହେଁ ନିଜର ଭୁଲକୁ ପଶ୍ଚାତାପ କରିଛନ୍ତି. କିଏ ଗୀତ ଗାଇଲା କିଏ କାନ୍ଦିଲା ଏବଂ କାହିଁକି କାନ୍ଦିଲେ ବା ଗାଇଲେ? ଆନ୍ସର ହେବ the rooster sang and the jackal wept. The rooster sang because it was fool enough to trust the jackal and sing by closing its eyes. The jackal wept because it trusted the rooster and opened its mouth. ତା ଅର୍ଥ କ'ଣ ନା ଗଞ୍ଜା ଗୀତ ଗାଇଲା ଏବଂ ବିଲୁଆ କାନ୍ଦିଲା. ଗଞ୍ଜା ଗୀତ ଗାଇଲା କାରଣ ସେ ବିଲୁଆକୁ ବିଶ୍ୱାସ କରି ଆଖି ବନ୍ଦ କରି ଗୀତ ଗାଉଥିଲା. ବିଲୁଆ କାନ୍ଦିଲା କାରଣ ଏହା ବା ସେ ଗଞ୍ଜା ଉପରେ ବିଶ୍ୱାସ କରି ପାଟି ଖୋଲି ଦେଇଥିଲା.
Next question 10. It if two persons quarrel or fight, one that wins at the end of is said to have the last laugh. Who had the last laugh in the story? ଯଦି ଦୁଇ ଜଣ ଝଗଡ଼ା କରନ୍ତି କିମ୍ବା ଯୁଦ୍ଧ କରନ୍ତି, ଯିଏ ଶେଷରେ ଜିତେ ଶେଷ ହସ ବୋଲି କୁହାଯାଏ। କାହାଣୀରେ ଶେଷ ହସ କିଏ ହସିଥିଲା? ଆନ୍ସର, ଦ ରୁଷ୍ଟର ହାଡ୍ ଏ ଲାଫ୍ ଇନ୍ ଦ ଏଣ୍ଡ ଅଫ୍ ଦି ଷ୍ଟୋରି। କାହାଣୀ ଶେଷରେ ଗଞ୍ଜା ହିଁ ହସିଥିଲା, କାରଣ ଗଞ୍ଜା ହିଁ ଜିତିଥିଲା। ଗଞ୍ଜା ତା ଚତୁରତା ବଳରେ ସେ ବିଲୁଆକୁ ପରାସ୍ତ କରିଥିଲା ଏବଂ ବିଲୁଆ କବଳରୁ ସେ ନିଜକୁ ରକ୍ଷା କରିପାରିଥିଲା, ତେଣୁ ସେ ଶେଷ ହସ ହିଁ ହସିଥିଲା। Then we are discussing about compression activities MCQ. Choose the correct answer. First question, the rooster was dash. A. Big. B. Handsome. C. With a crown. D. A, B and C. Answer ହବ A, B and C। କାରଣ ରୁଷ୍ଟର ଗଞ୍ଜା ବଡ଼ ଥିଲା, ହ୍ୟାଣ୍ଡସମ୍ ସୁନ୍ଦର ଥିଲା, ୱିଥ୍ ଏ କ୍ରାଉନ୍ ଏବଂ ତା ମୁଣ୍ଡରେ ଏକ ମୁକୁଟ ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦ ରୁଷ୍ଟର ୱାଣ୍ଟେଡ୍ ଟୁ ମେକ୍ ହିଜ୍ ସଙ୍ଗ ଡ୍ୟାସ୍। ଅପସନ୍ ଅଛି ଏ, ବି, ସି ଆଣ୍ଡ ଡି। ବିରେ କ'ଣ ଅଛି? ଲାଉଡର, ସିରେ କ୍ଲିଅର, ଡିରେ ବେଟର। ଆନ୍ସର ହେବ ବି, ସି ଆଣ୍ଡ ଡି। ଅର୍ଥ କ'ଣ? ଦ ରୁଷ୍ଟର ୱାଣ୍ଟେଡ୍ ଟୁ ମେକ୍ ହିଜ୍ ସଙ୍ଗ ଡ୍ୟାସ୍। ରୁଷ୍ଟର ଚାହୁଁଥିଲା ତା ଗୀତ କିଭଳି ହେବା ପାଇଁ? ଲାଉଡର ଉଚ୍ଚ ହେବା ପାଇଁ, ଠିକ୍ ଅଛି। କ୍ଲିଅର ସ୍ପଷ୍ଟ ହେବା ପାଇଁ, ଠିକ୍ ଅଛି। ବେଟର ଭଲ ହେବା ପାଇଁ ଚାହୁଁଥିଲା, ତାହା ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ଏ ହିଁ କରେକ୍ଟ, ବି, ସି ଆଣ୍ଡ ଡି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ୍ ଆଇ, ଦ ଜ୍ୟାକେଲ କଲ୍ଡ ଦି ରୁଷ୍ଟର ଡ୍ୟାସ୍। ଜ୍ୟାକେଲ ବିଲୁଆ ରୁଷ୍ଟରକୁ କ'ଣ ବୋଲି କହୁଥିଲା? ଫାର୍ଷ୍ଟ ଅପସନ୍ ଗ୍ରେଟ୍, ସେକେଣ୍ଡ ଅପସନ୍ ହ୍ୟାଣ୍ଡସମ୍, ଥାର୍ଡ଼ ଅପସନ୍ କିଙ୍ଗ ଲାଇକ୍। ଆମେ ଜାଣିବାରେ ଗ୍ରେଟ୍ କହିଛି, ହ୍ୟାଣ୍ଡସମ୍ କହିଛି, କିଙ୍ଗ ଲାଇକ୍ ମଧ୍ୟ କହିଛି। ତେଣୁ ଏଇ ତିନୋଟି ଯାକ ଅପସନ୍ ହିଁ ଠିକ୍ ହେବ। ତେଣୁ ଅପସନ୍ ଡିରେ ଅଛି ଅଲ୍ ଅଫ୍ ଏ, ବି ଆଣ୍ଡ ସି। ତେଣୁ ଆନ୍ସର ହେଇଯିବ ଅଲ୍ ଏ, ବି ଆଣ୍ଡ ସି। ନେକ୍ସଟ କ୍ୱେଶ୍ଚିନ୍ ଆଇଭି, ହୁ ଚେସ୍ଡ ଆଫ୍ଟର ଦି ଜ୍ୟାକେଲ। ଜ୍ୟାକେଲକୁ କିଏ ଗୋଡ଼ାଉଥିଲା? ଦ ଓନର, ମାଲିକ ଗୋଡ଼ାଉଥିଲା। ଦ ନେବର୍ସ ଅଫ୍ ଦି ଓନର, ଓନରର ପଡ଼ୋଶୀମାନେ ଗୋଡ଼ାଉଥିଲେ। ନା ହିଜ୍ ୱାଇଫ୍ ଆଣ୍ଡ ସନ୍, ତାଙ୍କ ପତ୍ନୀ ଏବଂ ତାଙ୍କ ପୁତ୍ର ଦୌଡ଼ିଥିଲେ। ନା ଡିରେ ଅଲ୍ ଅଫ୍ ଦେମ୍, ନା ତିନି ଜଣ ଯାକ ବା ତିନୋଟି ଅପସନ୍ରେ ଥିବା ବ୍ୟକ୍ତିମାନେ ହିଁ ଦୌଡ଼ୁଥିଲେ। ଆମେ ଜାଣିଛେ ଦ ଓନର, ହିଜ୍ ୱାଇଫ୍ ଆଣ୍ଡ ସନ୍ ଆଣ୍ଡ ଦ ନେବର୍ସ ଅଫ୍ ଦି ଓନର୍ସ ହିଁ ଜ୍ୟାକେଲ ପଛରେ ଗୋଡ଼ାଉଥିଲେ। ତେଣୁ ଆନ୍ସର ହେଇଯିବ ଡି, ଅଲ୍ ଅଫ୍ ଦେମ୍। ନେକ୍ସଟ କ୍ୱେଶ୍ଚିନ୍ ଭି, ଦ ରୁଷ୍ଟର ସେଡ୍ ଦ ଜ୍ୟାକେଲ। ଗଞ୍ଜା ବିଲୁଆକୁ କହୁଥିଲା। ଫାର୍ଷ୍ଟ ଅପସନ୍ ହିଜ୍ ସନ୍ ୱାଜ୍ ଏ ମିସର। ବି, ଏ ଆଣ୍ଡ ଡି। ଆନ୍ସର ହେଇଯିବ ଏ ଆଣ୍ଡ ଡି। ସିରେ ଅପସନ୍ ଥିଲା ହିଜ୍ ଓନର ଲଭ୍ଡ ହିମ୍। ଡିରେ ହିଜ୍ ଓନର ନେଭର ଗିଭ୍ ହିମ୍ ଏନିଥିଙ୍ଗ ଟୁ ଇଟ୍। ଆନ୍ସର ହେଇଯିବ ଏ ଆଣ୍ଡ ଡି। ଏରେ ଥିଲା ହିଜ୍ ଓନର ୱାଜ୍ ଏ ମିସର, ଇଏ କହିଥିଲା। ଡିରେ ହିଜ୍ ଓନର ନେଭର ଗେଭ୍ ହିମ୍ ଏନିଥିଙ୍ଗ ଟୁ ଇଟ୍। ଏ ଦୁଇଟା ହିଁ ଠିକ୍ ହେବ। ନେକ୍ସଟ we are discussing about compression activities B. Match who said and what. ये दे दीजिए, who रे दे दीजिए rooster and the jackal, and what रे किसी सेंटेंस देजी A, B, C, D, E, F, G। तेणु ताहा आमे मैच करिबा। रूस्टर कौन कहितला एवं जैकल केउ सेंटेंस गुड़िक कहितला। मु आंसर ऑलरेडी कर देछि। फर्स्ट से जैकल
ଆଗୁଆ ଦେଇଦେଇଛି ବହିରେ। ଜ୍ୟାକେଲ କ'ଣ କହିଥିଲା? ଫର୍ ଓପନିଂ ମାଇ ମାଉଥ୍ ଆଇ ଫିଲ୍ ରିଏଲି ରିପେଣ୍ଟେଡ୍। ଇଏ କହିଥିଲା ଜ୍ୟାକେଲ। ଜ୍ୟାକେଲ ଆଉ କ'ଣ କହିଥିଲା? ଫାଷ୍ଟ ହ୍ୱାଟ୍ରେ ଥିବା ଫାଷ୍ଟ ଇଏଟା ଏରେ ଓ ଗ୍ରେଟ୍ ହ୍ୟାଣ୍ଡସମ୍ କିଙ୍ଗ ଲାଇକ୍, ଇଏ ମଧ୍ୟ କହିଥିଲା ଜ୍ୟାକେଲ। ଆଣ୍ଡ ଡିରେ ୟୋର୍ ସଙ୍ଗ ୱିଲ୍ ବି ନାଇସ୍ ଇଫ୍, ଇଏ ମଧ୍ୟ କହିଥିଲା। ରୁଷ୍ଟର ମଧ୍ୟ କହିଛି ଆଇ ଆମ୍ ହାପି ୱିଥ୍ ୟୁ ବି, ହ୍ୱାଟ୍ ଏ ଗ୍ରେଟ୍ ଫିଲିଂ ସି, ଏବଂ ଇରେ ହ୍ୱାଇ ଡୋଣ୍ଟ ୟୁ ଟେଲ୍ ଦିସ୍ ଟୁ ଦେମ୍, ଇଏ କହିଥିଲା। ଏବଂ ଆଇ କ୍ଲୋଜ୍ ଇନଷ୍ଟେଡ୍ ଟୁ ଓପନ୍ ମାଇ ଆଇଜେସ୍। ମୁଁ ଅଲରେଡ଼ି ଆନ୍ସର୍ କରିଦେଇଛି, ତୀର ମଧ୍ୟ ମାରିଦେଇଛି, ଦେଖିକି ପଢ଼ିବେ। ତାପରେ ଦେଖିବା ସେସନ୍ 5। ୟୋର୍ ଟିଚର୍ ୱିଲ୍ ବି ରିଡ୍ ଆଲାଉଡ୍ paragraph 3. Listen to him or her and fill in the gaps. ଗୋଟେ ପାରାଗ୍ରାଫ ଦେଇଛି, ତାକୁ ଆମେ ପାରାଗ୍ରାଫ 3 କୁ ପଢ଼ି ତାର ଆନ୍ସରକୁ ଲେଖିବା। ମୁଁ ଅଲରେଡ଼ି ଆନ୍ସର କରିଦେଇଛି, ମୁଁ ପାରାଗ୍ରାଫଟି ପଢ଼ି ଦେଉଛି। The owner of the rooster, the dash of the rooster, the owner of the rooster chased behind. His dash and sons joined dash. His wife and sons joined him. Also dash his neighbors also joined his neighbors. But the dash was much ahead of those dash behind. But the jackal was much ahead of those running behind. Session 5 देखिवा, sorry session 6. Find words from this scramble. In some cases you may get 2 words. Some hints are provided in blank brackets. One is done for you. First थिला हमर DRE थिला, ताको हमें ये करबा सजाड़ी लिखिबा RED रेड। तापरे GIB ता ठीक रे लिखिबा BIG बिग। YRT TRY ट्राई। YEE EYE आई माने आखि। YAD DAY हेबो। YAS SAY से हेबो। LYF अछि, ताको हम करेक्ट कर लिखिबा FLY फ्लाई। AET अछि, ता आंसर हेबो EAT इट। हम जानि देले पिले माने। तापर देखिबा यूजेस दीजी, यूसेज दीजी, ता ए रे देखिबा combine 2 sentence into one. One is done for you. जहाँ दे दीजिए ताहा आलोचना कर दउची। फास्ट द रूस्टर स्यांग फुल स्टॉप लागिची, इटी क्लोज इट्स आइज। एठी दुईटी सेंटेंस देजी, ताको हमें गोटिए सेंटेंस रे परिणत करी लिखिबा। आंसर हे जिवो द रूस्टर स्यांग क्लोजिंग इट्स आइजेस। जो इट लागिची ताहा द रूस्टर जगह रे ही लागिथिला, तेणु ताहा गोटिए सेंटेंस रे परिणत कला परे ताहा उठी जिवो। द रूस्टर स्यांग क्लोजिंग इट्स आइजेस। नेक्स्ट क्वेश्चन डबल आई रे द रूस्टर स्यांग फुल स्टॉप इट सैट ऑन ए ट्री। गोटे सेंटेंस रे परिणत करिबा द रूस्टर स्यांग सिटिंग ऑन ए ट्री। नेक्स्ट राकेश टुक टी ही सैट ऑन ए चेयर। गोटे सेंटेंस रे परिणत करिबा आंसर देखिबा राकेश टुक टी सिटिंग ऑन ए चेयर। देखि पारे राकेश टुक टी ही सैट ऑन ए चेयर लिखले राकेश टुक टी सिटिंग ऑन ए चेयर। नेक्स्ट देखिबा रवि वेंट होम ही रोड ऑन ए बाइसाइकिल। लिखिया रवि वेंट होम राइडिंग ऑन ए बाइसाइकिल। ओके नेक्स्ट भी द कैट caught the rat. Next sentence it climbed up the tree. गोटे सेंटेंस में परिणत कले कौन हबो द कैट caught the rat climbing up the tree. Next question VI रे अछि
The jackal ran. Next sentence, it caught the rooster by its neck. Answer ଆସିଯିବ the jackal ran. ତାପରେ catching the rooster by its neck. ଓକେ, ହେଇଗଲା ଆମର ୟୁସେଜ୍. ନେକ୍ସଟ ଦେଖିବା ବିରେ ଅଛି these sentence can also be written beginning with the second part of the sentence. ଗୋଟିଏ କରି ଦିଆଯାଇଛି closing its eyes the rooster sang. closing its eyes the rooster sang. ତେଣୁ write all the sentence of 6a in this way. এই ଉପାୟରେ ଆମେ ଲେଖିବା. The rooster sang. It sat on a tree. The rooster sang. It sat on a tree. ତାକୁ ଆମେ କିପରି ଲେଖିବା ଦେଖ. ସେକେଣ୍ଡ ପାର୍ଟକୁ ଦେଖିକି ଆମେ ଡିସ୍କସ୍ କରି ଲେଖିବା. ସିଟିଂ ଅନ୍ ଏ ଟ୍ରି. ସେକେଣ୍ଡ ସେଣ୍ଟେନ୍ସରେ ଦେଖି ଲେଖିଲେ ସିଟିଂ ଅନ୍ ଏ ଟ୍ରି ଦ ରୁଷ୍ଟର ସ୍ୟାଙ୍ଗ. ଫାଷ୍ଟ ଥିଲା ଦ ରୁଷ୍ଟର ସ୍ୟାଙ୍ଗ, ଇଟ୍ ସ୍ୟାଟ୍ ଅନ୍ ଏ ଟ୍ରି. ଆମେ ଲେଖିଲେ ଫାଷ୍ଟ ସିଟିଂ ଅନ୍ ଏ ଟ୍ରି ଦ ରୁଷ୍ଟର ସ୍ୟାଙ୍ଗ. ନେକ୍ସଟ ରାକେଶ ଟୁକ୍ ଟି ହି ସ୍ୟାଟ୍ ଅନ୍ ଏ ଚେୟାର. ଲେଖିବା ହି ସ୍ୟାଟ୍ ଦେଇଛି, ଲେଖିବା ସିଟିଂ ଅନ୍ ଏ ଚେୟାର. ରାକେଶ ଟୁକ୍ ଟି. ରବି ୱେଣ୍ଟ ହୋମ୍ ହି ରୋଡ୍ ଅନ୍ ଏ ବାଇସାଇକେଲ. ଆମେ ଲେଖିବା ରାଇଡିଂ ଅନ୍ ଏ ବାଇସାଇକେଲ ରବି ୱେଣ୍ଟ ହୋମ୍. ଓକେ, ଏଭଳି ଭାବେ କରିବେ. ଦ କ୍ୟାଟ୍ କଟ୍ ଦି rat it climbed up the tree. ଆମେ ଲେଖିବା କ୍ଲାଇମ୍ବଟା କ୍ଲାଇମ୍ବିଂ କରିବା. climbing up the tree the cat caught the rat. Next, the jackal ran. It caught the rooster by its neck. Catching the rooster by its neck the jackal ran. ओके, ଏଭଳି ଭାବେ ଆନ୍ସର ସବୁ ଲେଖିବୁ. ତାପରେ ସେସନ୍ 7 ଦେଖିବା. ରାଇଟିଂ ଦେଇଛି. ଫାଷ୍ଟ ଏରେ ଦେଇଛି ରାଇଟ୍ ଆନ୍ସର୍ସ ଟୁ ଦି ଫଲୋଇଂ କ୍ୱେଶ୍ଚିନ୍. ତଳେ ଥିବା କ୍ୱେଶ୍ଚିନ୍ର ଆନ୍ସର ଆମେ ଲେଖିବାକୁ ପଡ଼ିବ. What is the story about? We are already discussed about this question before. The answer ହେଇଯିବ the story is about a jackal and a rooster and their mistakes. Their one mistake ended up having them in a different unwanted situation. Next question. What did the jackal ask the rooster to do? Second question is what did the jackal ask the rooster to do? Answer ଆସିଯିବ the jackal asked the rooster to sing with closing its eyes. Next question. The rooster sang closing its eyes. What did the jackal do? Answer ଆସିବ when the rooster sang closing its eyes the jackal took the advantages of the situation and took the rooster by its neck and took it away. Next question. IV. The jackal opened its mouth. What did the rooster do? Answer ହେବ when the jackal opened its mouth the rooster took the advantage and flew away and sat on a tree. Okay. Session 7 ର B ଦେଖିବା. Given below is what rooster told another rooster after the incident. Read what it said and fill in the gaps consulting the text. ମୁଁ ଆକ୍ଚୁଆଲି ଅଲରେଡ଼ି କରିଦେଇଛି ଆନ୍ସର ସବୁ. ମୁଁ ପାରାଗ୍ରାଫଟିକୁ ପଢ଼େଇ ଦେଉଛି. ପେନସିଲରେ ତୁମେମାନେ ବହିରେ ଲେଖିଦେଇ. Do you know what happened the other day? I was singing in the morning. A jackal came. He told me to sing dash by closing my eyes. I closed my dash and dash. I closed my eyes and sang. The jackal caught me by
neck and dash ran away. My master is wife, my master, his wife, and dash his sons and his dash neighbors chased the jackal. The jackal was much ahead. There was little chance to catching him. So I thought of a plan. I said the jackal, I am happy with you. Why should they chase? Tell them this. He opened his mouth to tell this. I quickly flew up on the branches of a tree. Next, ସିରେ ଦେଖିବା. You know what a rooster told another rooster about the incident? Consult the text and write what the jackal said to another jackal after the incident. Already କରିଦେଇଛି, ଦେଖିନେ ପିଲାମାନେ. Do you know what happened the other days? The rooster was singing in the morning. I went to it and suggested it to sing by closing its eyes. When he sang closing its eyes, I told it by its neck and ran away. Its master, his wife, and his sons and his neighbors chased me. I was much ahead of them. There was little chance of catching me, so he thought of a plan. He said to me, I am happy with you. Why should they chase? Tell them this. I opened my mouth to tell this. I quickly flew up on the branch of a tree. ये ହେଉଛି आंसर, ଦେଖିକି କରିଦେବେ. ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେ ନାହିଁ. ଥ୍ୟାଙ୍କ ୟୁ ଅଲ୍.